ମନୋଯୋଗୀ ହୁଅ। ଜଣେ ଯଦି ମନୋଯୋଗୀ ନ ହୁଏ, ତାହେଲେ ଖୁବ୍ ସହଜରେ ଗାତ ଭିତରକୁ ଖସିପଡ଼େ। ଜଣେ ଯଦି ଭୁଲ ପାଦଟିଏ ଉଠାଏ, ତା'ପରେ ତା ପାଦ ଖସିଯାଏ ଏବଂ ତା'ପରେ ହଠାତ୍ ସିଧା ଯାଇ ଗାତ ମଝିରେ ଦୁମ୍ କରି ଗଳିପଡ଼େ। ତା'ପରେ ସେ ନିଜକୁ ପଚାରେ, କେମିତି ଏକଥା ହେଲା? କେମିତି ଏ ଅଘଟଣ ଘଟିଲା? ଏହାର ସିଧା ଉତ୍ତର, ପାଦଟି ଭୁଲ ଭାବରେ ପକାଇଲ, ସେତେବେଳେ ସାବଧାନ ହେଲ ନାହିଁ। ତୁମେ ତୁମ ସତ୍ତାର ସେହି ଅଂଶଟିକୁ ତୁମକୁ ତା କ୍ଷେତ୍ରକୁ ଟାଣି ନେବାକୁ ଛାଡ଼ିଦେଲ, କାରଣ ତୁମେ ତାକୁ ତୁମ ବାଟରୁ ହଟାଇ ପାରିଲ ନାହିଁ। ତୁମକୁ ଅନୁସରଣ କରିବା ଲାଗି ତାକୁ ବାଧ୍ୟ କଲ ନାହିଁ। ବର୍ତ୍ତମାନ ସେ ତୁମକୁ ପଛରୁ ଟାଣିବ ନାହିଁ ତ ଆଉ କ'ଣ କରିବ? ଜଣେ ଯଦି ଆଧ୍ୟାତ୍ମିକ ଜୀବନଯାପନ କରିବାକୁ ଚାହୁଁଥାଏ, ତା ସତ୍ତାର ଚାରିଭାଗରୁ ତିନିଭାଗ ଶୋଇପଡ଼ିବା ଉଚିତ ନୁହେଁ। ତୁମେ ସବୁବେଳେ ସବୁ ଦିଗରୁ ଜାଗ୍ରତ ରହିବା ଉଚିତ, ଖୁବ୍ ସତର୍କ ରହିବା ଉଚିତ। ତା ନହେଲେ ତୁମେ ଗୋଟିଏ ଭରା ନଈରେ କିମ୍ବା ବିଶାଳ ସମୁଦ୍ରର ଉତ୍ତାଳ ତରଙ୍ଗମାଳା ଭିତରେ ଛୋଟ ନୌକାଟି ଭଳି ଏଣେତେଣେ ଭାସିଯିବ। ଯଦି ତୁମେ ସାବଧାନ ନ ରୁହ, ଯଦି ତୁମେ ଏହି ଉତ୍ତାଳ ତରଙ୍ଗମାଳା ପ୍ରତି ସଚେତନ ନ ରୁହ, ଯଦି ତୁମେ ହୁଗୁଳା ହୋଇଯାଅ, ଯଦି ତୁମର ସତର୍କତା ବି ହୁଗୁଳିଯାଏ, ତାହେଲେ ହଠାତ୍ ତୁମେ ଦେଖିବ ଯେ ତୁମେ ଯେଉଁଠି ପହଞ୍ଚିବାକୁ ଭାବିଥିଲ, ଠିକ୍ ତା'ର ବିପରୀତ ଦିଗରେ ଯାଇ ପଡ଼ିଛ। ତୁମକୁ କିଏ ତଡ଼ି ନେଇ ଯାଇଛି। ଠିକ୍ ସେହିଭଳି ଅବସ୍ଥା ତୁମର। ଖୁବ୍ ସ୍ୱାଭାବିକ କଥା, ଆଉ ଏପରି ବିଳାପ ମଧ୍ୟ କରୁଥିବ, ଆହା, ମୁଁ ତ ସେଠିକି ଯିବାକୁ ଚାହୁଁଥିଲି, କିନ୍ତୁ ହାୟ, ମୁଁ କେମିତି ପୁଣି ଏଠି ଆସି ପହଞ୍ଚିଲି? The great adventure, a diary for all times ପୁସ୍ତିକାରୁ ଅନୁବାଦ କରିଛନ୍ତି ମହାପାତ୍ର ନୀଳମଣି ସାହୁ।